जगन्नाथ मो चैनल को अपन मानको स्वागत करूची मु तो बहुत भले रहछि मासा करछि अपन समस्त बहुत भले थिबे तो एमती सब भले रहंतु हस खुशी रहंतु सब स्माइल रहंतु सो चालंतु एते दिन परे आज गोटे नुआ डिश बनेबा जोटा कि चिकेन पकोड़ा आउ चिकेन करी जोटा कि गुरुवार आज कहीं आम खाइबुनि लेडिज खाली जेन्ट्स को बना हम जोटा कि सब पिला माने आउ बापा भाई बड़ भाई सारे आउ तीन जन जाक छुआ खाली लेडीज बोली मम्मी मु नानी तो सबसे खाऊनी आम दु जन जाक खाइबुनि तो चलतु केमी बनाऊँगी कौन करुच्ची आपण मन को फुल अपडेट बताऊँ चलतु वीडियो को स्टार्ट करदे ए कान्ना बाबा छाड़ून फोन फोन नहीं जा हम बस देवी गाते जा काखो ये तांकर किने कुकुडा छाव होली जी हे देखु न अंकल घर हे मां कलर दो सारे हमरा ऑफिस से आउसन कान्हा बाबा किंतु उघु देख परि कान्हा बाबा के देखिए कान्हा बाबा को जोर से पूरा उघुसुंदी कते जोरे मैं पश्चिम में बसे बसे आउसन कान्हा बाबा किंतु उघुसुन देखिए मैंने खाइबुनि केवल आम घर पु पा मैंने खाइए सो देखिपर ये चिकेन अंडा पड़ जाए ये मदा रसुण पेस्ट रखी एक चिकेन ये रंधा हाब ये अलग ये नहीं कलर जीरा गुंड चिकेन मसला धनिया गुंड लंका गुंड ये हूँ कॉर्नफ्लोर ये मैदा तो ये को लेकिन मुझे चिकेन पकोड़ा तैयारी करी तो चलो तब स्टार्ट कर दबे इधर अंडा बाढ़ी जाए आग लुण हल्दी पड़ जाए अदा रसुण पेस्ट पकईदे देखिपर अल्प टिके पकोच पिला खाइए पकईली ये मैदा मुझे फुल करदे तो मैदा पकईदेवि सदा पक सब जगह मैदा पक जीरा गुंड पकड़े हम कलर जो चिकेन पकड़ा रेड अंश आसो तो कलर दबा पकड़ा प्रस्तुत करें तो चलते
ଦେଖିପାରିବେ ଏଠି ଚିକେନ୍ ତ ଲୁଣ ପିଆଜ ହେଇଗଲାଣି, ମୁଁ ବି ପୁଦିନା ପକେଇଦେବି। ସ୍ମେଲ୍ ଆସିବା ପାଇଁ ମୁଁ ଟିକେ ଘୋଡ଼ାଇ ଦେବା। ତା ସ୍ମେଲ୍ ଆସିଲା ହେରି ମସଲା ଦେଇଦେବି ଏବେ। ଦେଖିପାରିବେ ମସଲାଟା ମୁଁ କଷ୍ଟ ହେଉଛି, ମସଲାଟା ଏବେ କଷା ହେଉଛି। ତାକୁ ଆମେ ଟିକେ ମିଡ଼ିୟମ୍ କରିକି, ବେଶୀ ଫୁଲ ନ ଦେଇକି ମିଡ଼ିୟମ୍ କରିକି ତାକୁ ଘୋଡ଼େଇଦେବା, କାରଣ ଆସିଯିବ ମସଲାର। ତା'ପରେ ଚିକେନ୍କୁ ପକେଇବା, ତା ଭିତରେ ଆମେ ମକଡ଼ା ପ୍ରସ୍ତୁତ କରିଦେବା। ଦେଖିପାରି ଗୁଣା ଆଣିକି ଥୁଆ ହେଇଛି, ଏବେ ତେଲ ଗରମ ହେଇଆସିଲାଣି। ଦେଖିପାରିବେ ପୁରା ତେଲ ଗରମ ହେଇଗଲାଣି, ଆମେ ଏବେ ପକୋଡ଼ାକୁ ପକେଇଦେବା। ତ ଚାଲନ୍ତୁ ଆମ ପକୋଡ଼ାଟା କାରଣ ପିଲା ଖାଇବେ ତାଙ୍କର। ତ ଦେଖିପାରିବେ ତ ଚିକେନ୍ ପକୋଡ଼ା ପଡ଼ିଗଲା, ତାକୁ ବି ଆମେ ଛାଣିଦେବା। ହଁ ମୁଁ ଦଉଛି। ସେ ଖାଇବ ମା, ସେ ଖାଇବ ଲୋ। ପକୋଡ଼ା ଦେଖିପାରିବେ ଛୁଆ ହେଇଗଲାଣି, ପିଲାମାନେ ତ ନେଇଛନ୍ତି ଖାଇବାକୁ। ଚିକେନ୍ ପକେଇଦେବ, ମସଲା ପ୍ରସ୍ତୁତ ହେଇଗଲାଣି। ପକେଇଦେବି ପଡ଼ିଛି, ଦେଖିପାରିବେ ଅଛି। ତୋ ବାପା କହିଲେ ମୋ ପାଇଁ ଟିକେ କଡ଼ା ଛଣା କର, ତାଙ୍କ ପାଇଁ କଡ଼ା ଛଣା ଅଛି। ଚିକେନ୍
ବାସନ ହେଉଛି ବଢ଼ିଆ ସ୍ମେଲ୍ ଆସୁଛି, ଆସି ଗୁରୁ ଘରେ କହିବା କଥା ନୁହଁ। ଚାଲନ୍ତୁ ବାପାଙ୍କ ପାଇଁ ଦେଇଦେବା। ତାପରେ ବୋଲେ ପିଆଜ ଦିଅନି, ଖାଲି ଧନିଆ ପତ୍ର ମତେ କଥା। ନାନୀ ତାକୁ ଧୋଇଦେବୁ ପୁଅକୁ ଟିକେ। ସେ ଯାହା ଖାଇଲା ଖାଇଲା ତମ ପୁଅ ଇଆଡ଼ିକି ଟିକେ ଦେଖୁନ, ଗୋଟେ କ୍ଲିକ୍ କରିବା ଇଆଡ଼ିକି। ଭାଇ ଆମର ଟେଷ୍ଟ କରି କହିବେ କ'ଣ ଦେଇଛି ଜାଣିନି। ସିଝେଇଛି ଆଉ ତା'ର ସିଝଉନି, କେମିତି ଅଛି ଲୁଣ ଲଙ୍କା ସବୁ ଠିକ୍ ଅଛି? ଭାଇ ଘରେ ଲୁଣ ଲଙ୍କା ସବୁ ଠିକ୍ ଅଛି, ତାହେଲେ ଆମେ ଧନିଆ ପତ୍ର ପକେଇକି କାଢ଼ିଦେବା। ହଁ ବସେଇବା। ଭାତ ପାଇଁ ଚାଉଳ ନେଇଯାଇଛି, ଦେଖିପାରିବେ ଦୁଇଟା ଚାଉଳ, ସେଇଟା ତାକୁ ବସେଇଦେବା। କାରଣ ଚିକେନ୍ଟା ହେଇଗଲେ ମଧୁ ବୋଲି ଖାଲି ପକୋଡ଼ାଟା ଅଛି, ପକୋଡ଼ାଟା ସରିଲେ ଗୋଟେ ଭଜା କରିବି। ଚାଲ ଟିକେ ହବ ଚିକେନ୍ ପକୋଡ଼ାଟା ତାକୁ ବନେଇଦେବା, ତା ଭିତରେ ଚାଉଳ ହେଇକି ବସେଇଦେବା। କେମିତି ବନେଇଲି କ'ଣ କଲି, ତ କାଲି ଇଭିନିଂରେ କାଲି ନାଇଟ୍ରେ ଚିକେନ୍ ପକୋଡ଼ାକୁ ଚିକେନ୍ କରି ହେଇଥିଲା, ତା ସାଙ୍ଗକୁ ରୁଟି ହେଲା, ଭାତ ହେଲା। ତ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ତାପରେ ଆଜି ସକାଳୁ ସକାଳୁ କାହ୍ନା ବାବାର ଜିଦି ଆପଣମାନେ ଦେଖିଲେ ସବୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଏ ସବୁବେଳେ ରହୁ, ଆପଣମାନଙ୍କ ଭଲ ପାଏ ଆଶୀର୍ବାଦ ପାଇଁ ସବୁକିଛି। ଆଜି ପାଇଁ ଏତିକି, ମୁଁ ଆଜି ବିଦାୟ ନେଉଛି, ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ବାଏ ବାଏ ସମସ୍ତଙ୍କୁ।